କୁବେର ସରକାରୀ ବାବୁଙ୍କୁ ଦିଆଗଲା ବାଧ୍ୟତାମୂଳକ ଅବସର। ଦୁର୍ନୀତି ଅଭିଯୋଗରେ ପୂର୍ବରୁ ନିଲମ୍ବିତ ହୋଇଥିବା ଓପିଏଚ୍ଡବ୍ଲ୍ୟୁସିର ପୂର୍ବତନ ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କୁ ଏବେ ଦିଆଯାଇଛି ବାଧ୍ୟତାମୂଳକ ଅବସର। ବିଡ଼ାବିଡ଼ା ଟଙ୍କା ମାଳମାଳ ପ୍ଲଟ୍ର ଆଖି ଖୋସିଲା ପରି ବିଲ୍ଡିଂ ଓ ଆପାର୍ଟମେଣ୍ଟ ଜବତ ହେବା ପରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇ ବାବୁ ଏବେ ଜେଲ୍ରେ ଅଛନ୍ତି। ପ୍ରତାପଙ୍କ ନିକଟରୁ 14,87,00,000 ଆୟବହିର୍ଭୂତ ସମ୍ପତ୍ତି ଠାବ ହୋଇଛି। ତାଙ୍କ ଆୟଠାରୁ 1,87,00,000 ଗୁଣ ଅଧିକ ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା ପୂର୍ବରୁ। ତେବେ ପ୍ରତାପ ସାମଲ ଓ ତାଙ୍କ ପତ୍ନୀଙ୍କ ନାଁରେ ମାମଲା ରୁଜୁ କରିଛି ଭିଜିଲାନ୍ସ। ତେବେ କୁବେର ସରକାରୀ ବାବୁଙ୍କୁ ଦିଆଗଲା ବାଧ୍ୟତାମୂଳକ ଅବସର, ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି। ଦୁର୍ନୀତି ଅଭିଯୋଗରେ ପୂର୍ବରୁ ନିଲମ୍ବିତ ହୋଇଥିବା ଓପିଏଚ୍ଡବ୍ଲ୍ୟୁସି ପୂର୍ବତନ ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କୁ ଏବେ ଦିଆଯାଇଛି ବାଧ୍ୟତାମୂଳକ ଅବସର। ବିଡ଼ାବିଡ଼ା ଟଙ୍କା ମାଳମାଳ ପ୍ଲଟ୍ର ଆଖି ଖୋସିଲା ପରି ବିଲ୍ଡିଂ ଓ ଆପାର୍ଟମେଣ୍ଟ ଜବତ ହେବା ପରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇ ବାବୁ ଏବେ ଜେଲ୍ରେ ଅଛନ୍ତି। ପ୍ରତାପଙ୍କ ନିକଟରୁ 14,87,00,000 ଆୟବହିର୍ଭୂତ ସମ୍ପତ୍ତି ଠାବ ହୋଇଥିଲା। ତେବେ ତାଙ୍କ ଆୟଠାରୁ 1,87,00,000 ଗୁଣ ଅଧିକ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ।